ଦିନ ପରେ ଦିନ ଗଡ଼ି ଚାଲିଛି। ବିତିଗଲାଣି ପାଖାପାଖି 10 ବର୍ଷ। କେବେ ଉଦ୍ଘାଟନ ହେବ ବିଦ୍ୟାଳୟ? 2 କୋଠରୀ ସହ ଗୋଟିଏ ଭଙ୍ଗା ଛୋଟ ରୁମଟେ ଅଛି। ଆଉ ଗାଁ ପିଲା ଯାଉଛନ୍ତି ଅନ୍ୟ ଗାଁକୁ ବିଦ୍ୟାଳୟ। ପାଖରେ ଅଛି କିନ୍ତୁ ଗାଁ ସେପଟେ ସ୍କୁଲ। ଗାଁ ହେଉଛି ହାଟଖୋଡ଼ପି, ପଞ୍ଚାୟତ ଅଫିସ ହେଉଛି କୁନ୍ଦରା ବ୍ଲକ, ଜିଲ୍ଲା କୋରାପୁଟ। କେବେ ବୁଝିବ ସରକାର ଗରିବଙ୍କ ଦୁଃଖ? ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ସରକାର କର୍ମଚାରୀଙ୍କ ଏଯାଏଁ ଦେଖା ମିଳୁନାହିଁ। ଶେଷରେ ଗ୍ରାମବାସୀ ଏହି ଭିଡିଓ ଜରିଆରେ କହିବାକୁ ଚାହୁଁଛନ୍ତି ଯେ ଆମ ଗ୍ରାମ ପାଇଁ ବିଦ୍ୟାଳୟ ନିହାତି କାର୍ଯ୍ୟକାରୀ ହେବା ଦରକାର ଓ ଶୀଘ୍ର ହେବା ଦରକାର। ଆସନ୍ତୁ ଜାଣିବା ଗ୍ରାମବାସୀଙ୍କ ସତ୍ୟତା କଣ। ନମସ୍କାର ସାଙ୍ଗମାନେ, ମୁଁ ସରୋଜ ହରିଜନ AMS ଓଡ଼ିଆ ନ୍ୟୁଜ ୟୁଟ୍ୟୁବ ଚ୍ୟାନେଲରୁ। ଆସନ୍ତୁ ଜାଣିବା ଆମ ଗ୍ରାମବାସୀଙ୍କ ମୁହଁରୁ ସତ୍ୟତା କଣ। କୋଉ ସ୍କୁଲରେ ଯାଉଛ? ଗାଁରେ ସ୍କୁଲ ଅଛି କି ନାହିଁ? ନିର୍ମାଣ ହେଲା? ଠିକ ଅଛି। ହେଲେ ତମକୁ ଏଇ ସ୍କୁଲରେ ପଢିବାକୁ ଇଚ୍ଛା ଅଛି କି ନାହିଁ? ହେଲେ କେତେ ଦୂର ଅଛି ସ୍କୁଲ ଏଠୁ? ଅଧା କିଲୋମିଟର ହବ ନାଇଁ କି? ଠିକ ଅଛି। ତମେ ଯାଇପାର। ସ୍କୁଲ ଯାଉଥିଲ କି ରାସ୍ତାରେ? ଠିକ ଅଛି, ଭଲ ପଢାପଢି କର। ଆଜ୍ଞା, ସ୍କୁଲ କେବେ ନିର୍ମାଣ ହେଇଥିଲା? ପ୍ରାୟ 10 ବର୍ଷ ହେଇଗଲା। ଏବେ ଯାଏଁ ସ୍କୁଲ ଉଦ୍ଘାଟନ ହେଲା ନା? ନାଇଁ, କେତେ କଣ ସରକାରକୁ ଜଣେଇଲୁ, ବାଦ ମିଶା ହଉନାହିଁ କିଛି। ସ୍କୁଲ କନଷ୍ଟ୍ରକ୍ସନ କାମ ସରିଛି ନା ଅଧାରେ ରହିଯାଇଛି? କମ୍ପ୍ଲିଟ ହେଲା କି ନାଇଁ କି ସେଟା ଆମେ ଜାଣିଛୁ, ଆମକୁ ତ ଜଣା ନାହିଁ। ସେ କଣ୍ଟ୍ରାକ୍ଟ ମାନ ମିଶା କିଛି ଜଣାଇଲେନି। ଠିକ ଅଛି, ଅଧାରେ ଅଛି, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଇପାରିନି? ନାଇଁ। ଆପଣଙ୍କ ଛୁଆ ପିଲା ସ୍କୁଲ ଯିବା ପାଇଁ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି। ଆମେ କୋରାପୁଟ ଯାଇଥିଲୁ ଥର ଏଇଟା ପାଇଁ ବୋଲିକିରି, ଏଇଟା ଆଡିସନାଲ କ୍ଲାସ ରୁମ ଇଏରେ ଚାଲୁ ବୋଲିକିରି କହିଲେ। ସେଇଟା ପାଇଁ ଆମର ଜିପି କୁମର ଆଉ ଘସରଡାଟା ଜିପି ପଳେଇଲା ଦିଗାପୁର। ସେଇଟା ପାଇଁ ବୋଲିକିରି ଆମେ ମନା କରିଦେଲୁ। ଆମର ଜିପି ଅନୁସାରେ ଚାଲୁ। କଣ ଲାଗୁଛି ସ୍କୁଲ କାମ ନିର୍ମାଣ ସାରି ଅତି ଶୀଘ୍ର ଉଦ୍ଘାଟନ ହେବା ଦରକାର ନା ନାହିଁ? ଆମର ତ ସ୍କୁଲ ହେଇକିରି ବହୁତ ଦିନ ହେଇଗଲା। ବର୍ତ୍ତମାନ ସେଟା ଖାଲି ରହି ପଡିଅଛି। ସ୍କୁଲଟା ଯଥାଶୀଘ୍ର ଆରମ୍ଭ ହେଇକରି ହେଲେ ପିଲାମାନେ ବହୁତ ଦୂରକୁ ଯାଇକିରି ପାଠ ପଢିବାକୁ ପଡୁଛି, ଅସୁବିଧାରେ ଯିବା ଆସିବାରେ ଅସୁବିଧା ହଉଛି। ସେଥିପାଇଁ ଏଇଟା ଉଦ୍ଘାଟନ, ଏଇ ସ୍କୁଲଟା ଚାଲୁ ହେଲେ ପିଲାମାନେ ସୁବିଧାରେ ପାଠ ପଢି ପାରିବେ। ଆଉ ଆପଣଙ୍କୁ ଗାଁରେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ନା ଅନ୍ୟ କୌଣସି, ଯେମିତିକି ନାଳ, ରାସ୍ତା ସବୁ କିଛି ଠିକ ଠାକ ଅଛି ନା କଣ? ନାଇଁ, ରାସ୍ତାଘାଟ, ଡ୍ରେନ ତ କିଛି ସୁବିଧା ନାହିଁ, ସବୁ ଅସୁବିଧା ଅଛି। ରାସ୍ତାଘାଟ ବହୁତ ଖରାପ ହେଇଛି, ଅଧା ହେଇଛି, ଅଧା ଖଣ୍ଡିଆରେ ରହିଛି। ଆଉ ପାଣି ସୁବିଧା ବି, ପିଇବା ପାଣି ବି ଅସୁବିଧା ଅଛି। ଏସବୁ ସୁବିଧା ହେଲେ ଭଲ ଥିବ ଆଉ। ଗାଁ ସ୍କୁଲ ଛାଡିବନି? ବେଶ ଦୂର ପଡିଯାଉଛି, ସ୍କୁଲ ଯାଉନାହିଁ ପିଲାଟା। ଇଆଡେ ସିଆଡେ ପାଟି ଖେଳ କୁଆଡେ କୁଆଡେ ପଳାଉଛନ୍ତି। ଯେ ଆମ ଗାଁ ପାଖରେ ସ୍କୁଲ ଅଛି ନା, 10 ବର୍ଷ ହେଲାଣି ସ୍କୁଲ ଚାଲୁନାହିଁ, ମାଷ୍ଟର ନାହିଁ, କିଛି ନାହିଁ। ହେଲା, କମ୍ପ୍ଲେନ କରାଯାଇଛି। ହେଇନାହିଁ, କରିନାହିଁ। ଏବେ ତାକୁ ମାଷ୍ଟର ଆସୁନାହିଁ। ଏତିକି ନୁହେଁ ସାଙ୍ଗମାନେ, ଆମ ଗାଁରେ ବହୁତ କିଛି ସମସ୍ୟା ରହିଛି, କିନ୍ତୁ ଆମେ ଚାହୁଁଛୁ ଯେ ଅତି ଶୀଘ୍ର ସ୍କୁଲ ନିର୍ମାଣ କାମ ସରି ଆମର ଗାଁର ବହୁତ ଜିନିଷ ସବୁ କିଛି ଠିକ ଠାକ ହଉ, ସ୍ୱଚ୍ଛ ଭାରତ ଅଭିଯାନ ପୂରଣ। ଆପଣ ମାନେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।